ମୁଖ୍ୟମନ୍ତ୍ରୀ ରହିଛନ୍ତି, ସକାଳୁ ସକାଳୁ ପ୍ରତ୍ୟେକଟି ସ୍ଥାନ ବୁଲୁଛନ୍ତି ଏବଂ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ବା ବରପୁତ୍ର ଅଛନ୍ତି ସେମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ପ୍ରଥମେ ମ୍ୟୁଜିୟମ୍ ଛକସ୍ଥିତ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଜି ଛକସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଜୟରାଜ ଗୁରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ବର୍ତ୍ତମାନ 120 ବାଟାଲିୟନ୍ ଛକସ୍ଥିତ ଯେଉଁ ରହିଛନ୍ତି ରାଜେନ୍ଦ୍ର ନାରାୟଣ ସିଂହଦେଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର ଯାହା କାର୍ଯ୍ୟକ୍ରମ ରହିଛି ଆପଣଙ୍କୁ ଜଣାଇଦେବାକୁ ଚାହେଁ। ଜୟରାଜ କ୍ଷମା କରିବେ, ରାଜେନ୍ଦ୍ର ନାରାୟଣ ସିଂହଦେଓ ଯିଏ ରହିଛନ୍ତି ସେ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରୂପେ କାମ କରିଛନ୍ତି। ଯେତେବେଳେ ଓଡ଼ିଶା ସ୍ୱାଧୀନ ହୋଇନଥିଲା ସେ ସମୟରେ ସେ କାମ କରିଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ଯଦି କହିବା ଆସିକି ପହଞ୍ଚିବେ, ମୁଁ କ୍ୟାମେରା ପର୍ସନ୍କୁ କହିବି ଆପଣଙ୍କୁ ଭିଜୁଆଲ୍ ଦେଖାଇବାକୁ ଚାହିଁବେ, ଗାଡ଼ିଗୁଡ଼ିକ ଆସୁଛି ଏବଂ କ୍ୟାଟକେଟ୍ ଗାଡ଼ି ମଧ୍ୟ ଆସିବା ଆରମ୍ଭ ହେଲାଣି ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ଆସିକି ପହଞ୍ଚିବେ ଏବଂ ତାଙ୍କ ସହିତ କ୍ୟାବିନେଟ୍ ମିନିଷ୍ଟର ଯିଏ ରହିଛନ୍ତି ସେ ମଧ୍ୟ ଆସିକି ପହଞ୍ଚିବେ ଏବଂ ଯାହା ସୂଚନା ରହିଛି କି ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କେଭି ସିଂହଦେଓ ସେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏବଂ ଯଦି କହିବା ଆଉ କିଛି ସମୟର ଅପେକ୍ଷା ସକାଳୁ ଯଦି କହିବା, ଆଜି ଆମେ ଯେତେବେଳେ ଦେଖିଥିଲେ ପୂର୍ବରୁ ମଧ୍ୟ ଶପଥ ପାଠ ଦିନ ଭୁବନେଶ୍ୱର ଅନେକଟି ପ୍ରତିମୂର୍ତ୍ତିରେ ପାଖାପାଖି 10 ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ ଏବଂ ଯେଉଁ ବରପୁତ୍ରମାନେ ରହିଛନ୍ତି ସେମାନଙ୍କ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏବଂ ଆଜି ମଧ୍ୟ ସକାଳୁ ଆମେ ଯାହା ଦେଖୁଛେ, ଆଜି ଯେହେତୁ ରଜ ମଧ୍ୟ ରହିଛି ଏବଂ ଆଜି ହେଉଛି ତାଙ୍କର ପ୍ରଥମ କାର୍ଯ୍ୟ ବା ଦ୍ୱିତୀୟ କାର୍ଯ୍ୟ ଦିବସ, ଆଜି ପୁରା ଦେଖୁଛନ୍ତି କ୍ୟାରକେଟ୍ ଗାଡ଼ିଗୁଡ଼ିକ ଆସୁଛି ଏବଂ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ଏହି ହେଉଛି ତାର ଦୃଶ୍ୟ, ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।